ଭୂତ ଖାଉଛି ଟଙ୍କା ଅନୁଗୁଳରେ ବନ ବିଭାଗର ଜଙ୍ଗଲୀ ରାଜ ଜବ୍ କାର୍ଡ ହାତେଇ ମନରେଗା ଟଙ୍କା ଚଳୁ ଦୁର୍ନୀତିର କାର୍ପଟଦାର ସାଜିଛନ୍ତି ବନ କର୍ମଚାରୀ ଅନୁଗୁଳରେ ମନରେଗା ଯୋଜନାରେ ମହା ଘୋଟାଲା ହିତାଧିକାରୀଙ୍କୁ ମିଳୁନି କିନ୍ତୁ ଭୂତ ନାରି ଟଙ୍କା ଚଳୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟାଇସି ପଞ୍ଚାୟତର ନୂଆପଡ଼ା ଗାଁରୁ ଆସିଛି ସାଂଘାତିକ ଅଭିଯୋଗ ମନରେଗା ଯୋଜନାରେ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କା ହଡପ ମୃତକଙ୍କ ନାଁରେ ଟଙ୍କା ଆସୁଥିବା ବେଳେ ଏହାକୁ ହଡପ କରୁଛନ୍ତି ଅଧିକାରୀ ଓ ମୃତକଙ୍କ ପୁଅ ଆକାଉଣ୍ଟକୁ ଆସିଥିବା ଟଙ୍କାରୁ କିଛି ଟଙ୍କା ରଖି ବାକି ଟଙ୍କା ଫେରାଇବାକୁ ଧମକ ଦେଉଛନ୍ତି ଫରେଷ୍ଟ ଗାର୍ଡ ମୁଁ ଆଜ୍ଞା କାମକୁ ଯାଏନି ସିଏ ଆଜ୍ଞା ମୋତେ ବାରମ୍ବାର କହୁଛନ୍ତି ଯେ ତୋ ଆକାଉଣ୍ଟକୁ ପଇସା ଆସିଛି ଆଉ ଉଠେଇକି ଦେ ନା ଆଜ୍ଞା ମୁଁ ବି ଦେଖିନି କି ଜାଣିନି ଆଉ ମୁଇଁ ବି ଦେଇନି ଉଠେଇକି ଚାରି ପାଞ୍ଚ ଥର ଆଜ୍ଞା ମାଗିଲାନି ଯେ ତୁମ ଖାତାକୁ ପଇସା ହେଲାନି ଉଠେଇକି ଦିଅ ମୁଇଁ ଆଜ୍ଞା କୁହେ କେତେବେଳେ ଟାଇମ୍ ହେଲେ ଯିବି କିନ୍ତୁ ମୁଇଁ ଆଉ ଆଜ୍ଞା ଯାଇନି ମୁଇଁ କାମ କରେ ଯେ ବାହାରେ କରେ ଆଉ ଫରେଷ୍ଟ କାମ କରି ଯାଇନଥିଲି ମୁଇଁ ବାହାରେ ଥିଲି ମୋ ସ୍ତ୍ରୀକି କହିଲେ 1800 ଛାଡ଼ିଛୁ ଆଉ ଆସ ଉଠେଇ ନା ଦେବ ମୋ ସ୍ତ୍ରୀକି 200 ଦେଲେ ସେ 1600 ନେଲେ ସେ ୱାଚର ଜଣେ ପଠେଇଥିଲେ ସୁବାସ ସାହୁ ଅନୁଗୁଳରେ ବନ ବିଭାଗ କର୍ମଚାରୀଙ୍କ ଜଙ୍ଗଲୀ ରାଜ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଅଧିକାରୀ କାଗଜପତ୍ରରେ କାମ କରି ହଡପ କରୁଛନ୍ତି ସରକାରୀ ଟଙ୍କା ହିତାଧିକାରୀଙ୍କୁ ଢାଲ କରି ନୂଆ ତରିକାରେ ଠକେଇ ଅନ୍ୟପଟେ ଦୁର୍ନୀତି ସମ୍ପର୍କରେ ସୂଚନା ପାଇବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ ଆମର ଆକ୍ଚୁଆଲି ଅଫିସିଆଲି କିଛି କ୍ରିମିନାଲ୍ସ ଆମ ପାଖରେ ପହଞ୍ଚିନି ବଟ୍ ପେପର ପ୍ରିଣ୍ଟ ମିଡ଼ିଆରେ ବାହାରିଥିଲା ପ୍ରିଣ୍ଟ ମିଡ଼ିଆ ବାହାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ରେଞ୍ଜ ଅଫିସର ବି କଣ୍ଟାକ୍ଟ କରାହେଇଥିଲା ତାପରେ ଇମିଡ଼ିଏଟଲି ଗୋଟେ ACF ବି ଡେପୁଟ କରାହେଇଛି ଟୁ କଣ୍ଟାକ୍ଟ ଦି ଏନକ୍ୱାରି ବଟ୍ ହ୍ୱାଟ୍ ଏଭର୍ ମୋର ନଲେଜରେ ଆସୁଛି ମାନେ ଏମିତି କିଏ ପଇସା ନେଇକି କାମ କରିବେ ଆପଣମାନେ କହୁଥିଲେ ମାନେ କାମ କରୁଛନ୍ତି ଅନ୍ୟ ମାନେ ପଇସା ପାଉଛନ୍ତି ବଟ୍ ସେମିତି ମୁଁ ତ ଏବେ ତ କଭର ପାଇନି ବଟ୍ ଡିଟେଲ ଏନକ୍ୱାରି ଆମେ କଲାପରେ ଆପଣଙ୍କୁ ଡିଟେଲ ଆମେ କହିବେ ମହାମାରୀରେ ମହାଲୁଟ ଠକେଇର ନୂଆ ତରିକା ମନରେଗା ଯୋଜନାରେ ଆସୁଥିବା ଗରିବଙ୍କ ଟଙ୍କା ଚଳୁ କରିବାକୁ ପଛାଉନାହାନ୍ତି ବାବୁ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ